ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁରୀ ଜିଲ୍ଲା ବେଣା ଗାଁରେ ଜଣଙ୍କୁ ହତ୍ୟା। ମୃତକ ଜଣକ ହେଲେ ଗୋପୀନାଥ ମହାନ୍ତିଙ୍କ ପୁଅ ରଘୁନାଥ ମହାନ୍ତି। ସୂଚନା ଅନୁସାରେ ଗତକାଲି ରାତିରେ ରଘୁନାଥ ଜଙ୍କିଆ ବଜାରରୁ ଘରକୁ ଫେରିଥିଲେ। କିଛି ସମୟ ପରେ ରଘୁନାଥ ଗାଁ ଦାଣ୍ଡକୁ ଯାଇଥିଲେ, ହେଲେ ସେଠାରେ ଆଗରୁ ଥିବା ଦୁର୍ବୃତ୍ତମାନେ ହଠାତ୍ ରଘୁନାଥଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ସହ ମୁଣ୍ଡକୁ କୌଣସି ଅସ୍ତ୍ର ସାହାଯ୍ୟରେ ଜୋରେ ଆଘାତ ଦେଇଥିଲେ, ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚିବା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗାଁ ଦାଣ୍ଡରେ ରଘୁନାଥଙ୍କ ମୃତଦେହ ପଡ଼ିଥିଲା। ଏନେଇ ରଘୁନାଥଙ୍କ ପତ୍ନୀ କଣାସା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଭିତ୍ତି କରି ମୃତଦେହ ଜବତ କରିବା ସହ ତଦନ୍ତ ଜାରି ରଖିଛି।